ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ବିନା ତେଲରେ ଚିକେନ୍। ତ ଏଇଟା ଶୁଣିଲା ବେଳକୁ ଟିକେ ଅସମ୍ଭବ ଲାଗୁଛି ନା? କିନ୍ତୁ ଦେଖନ୍ତୁ ମୁଁ କେମିତି ବନାଉଛି। ପ୍ରଥମେ ଚିକେନ୍କୁ ଭଲ ଭାବରେ ଧୋଇଦେଲି। ସେଥିରେ କିଛି ଦହି ଆଉ ଆମର ଟିକେ ଲୁଣ ସ୍ୱାଦ ଅନୁସାରେ, ଆଉ ସେଥିରେ କିଛି ଗରମ ମସଲା, ଯେମିତି ମିଟ୍ ମସଲା, ଗରମ ମସଲା ଆଉ ଚିକେନ୍ ମସଲା ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆଉ ତାକୁ ଭଲ ଭାବେ ଦେଇକି ମିକ୍ସ କରିକି ଗୋଳେଇ ଦେଇକି ତାକୁ କିଛି ସମୟ ପାଖାପାଖି ରଖିଦେବେ। ଆଉ ଟିକେ ଅଦା ରସୁଣ ପେଷ୍ଟ ମଧ୍ୟ ସେଥିରେ ଦେଇଦେବେ। ତ ପାଖାପାଖି ଅଧା ଘଣ୍ଟା ତାକୁ ଗୋଳେଇକି ଘୋଡ଼େଇକି ରଖିଦେଲା ପରେ, ଅଧା ଘଣ୍ଟା ପରେ ବାହାର କରିକି ଆଣିକି ଦେଖନ୍ତୁ, କଡ଼େଇରେ ଜମା ବି ତେଲ ଠୋପାଟେ ବି ଦେଇନି। ତ ତାକୁ ତାପରେ ଲୋ ଫ୍ଲେମ୍ରେ ହାଲକା ହାଲକା କରିକି ଚଲେଇବେ। ଆଚ୍ଛା, ଯେମିତି ଫୁଟୁଛି, ଆପଣ ବିଶ୍ୱାସ ହେଉଛି ସେଥିରେ ତେଲ ଦେଇନି? କିନ୍ତୁ ସତରେ ତେଲ ବିଲକୁଲ ବି ବ୍ୟବହାର କରିନି। ତ ମୁଁ ବି ପ୍ରଥମେ ବିଶ୍ୱାସ କରିପାରୁନଥିଲି ଯେ ବିନା ତେଲରେ ଚିକେନ୍ କଲେ ଭଲ ଲାଗିବ ବୋଲି। ସେଥିପାଇଁ ମୁଁ ଅଳ୍ପ ଟିକେ ଟ୍ରାଏ କରିଛି କେମିତି ହେଉଛି ବୋଲି। କିନ୍ତୁ ଏତେ ଟେଷ୍ଟି ହେଇଥିଲା, ଆପଣମାନେ ବନେଇକି ନ ଖାଇବା ପର୍ଯ୍ୟନ୍ତ ଜାଣିପାରିବେନି। ଆଉ ଦେଖିପାରୁଥିବେ, ମୁଁ ତ ଯେହେତୁ ସେମିତି ଖାଇବାର ଥିଲା, ତ ମୁଁ ଟିକେ ଆମର କଷା ଟାଇପ୍ର କରିଦେଲି। ଆପଣମାନେ ଚାହିଁଲେ ମଧ୍ୟ ଗ୍ରେଭି ବନେଇ ପାରିବେ। ଆଉ ୟାକୁ ରୁଟି ସହିତ ଖାଇବା ପାଇଁ ପୁରା ମସ୍ତ ଲାଗିବ। ଆଉ ପୁରା ରେଡ଼ି ହେଇଗଲା ଆମର ବିନା ତେଲରେ ଚିକେନ୍ କଷା। ତ ବାବୁକୁ ଯେତେବେଳେ ଖାଇବାକୁ ଦେଲି, ବାବୁ ତ କହିଲେ, "ତୁମେ ଏଥିରେ ଘିଅ ମାରିଛ।" ଆଉ ସେ ବିଶ୍ୱାସ କଲେନି। ମୁଁ କହିଲି, "ଠିକ୍ ଅଛି, ଭିଡ଼ିଓ ଦେଖିଲା ପରେ କହିବ ସେଥିରେ ଘିଅ ଦେଇଛି ନା କ'ଣ ଦେଇଛି।" ଆଉ ତ ଫାଷ୍ଟ ବାଇଟ୍ଟା ପୁଅକୁ ଦେଇଥିଲି, ଆଉ ପୁଅ ବି ଖାଇକି କହିଲା, "ପୁରା ଟେଷ୍ଟି ହେଇଛି।" ତ ଥରେ ଘରେ ଟ୍ରାଏ କରନ୍ତୁ ଆଉ ନିହାତି ଜଣେଇବେ କେମିତି ହେଇଥିଲା। ରହୁଛି, ଧନ୍ୟବାଦ।